ମୋର ନାଁ ହେଉଛି ପି ଶ୍ୱେତା ପାତ୍ର, ବରହମପୁରର। ମୋର ମାମୁଙ୍କ ନାଁ ହେଉଛି ପି ଦିଲ୍ଲୀପ ପାତ୍ର, ବୟସ 49। ହଠାତ୍ ତାଙ୍କୁ ଜ୍ୱର ହେଲା ବୋଲି ତାଙ୍କେ କୋଭିଡ଼ ଟେଷ୍ଟ କରିଲେ, ତାଙ୍କର ପଜିଟିଭ ବାହାରିଲା। ତାପରେ ତାଙ୍କୁ ପାରଳା ମହାରାଜ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଲେ। 4 ଦିନ ପରେ ତାଙ୍କୁ ଡିସଚାର୍ଜ କରିଦେଲେ। ଏଟଲିଷ୍ଟ ଟେଷ୍ଟ ବି କଲେନି କି ଏଇଟା ନେଗେଟିଭ ନା ନାହିଁ, ୱିଥଆଉଟ୍ ଟେଷ୍ଟିଂ କେମିତି ତାଙ୍କେ ଡିସଚାର୍ଜ କରିପାରୁଥିଲେ? ଯଦି ସିମ୍ପଟମ୍ସ ନାହିଁ ତାହେଲେ ତାଙ୍କେ କେମିତି ଜାଣିଲେ ଯେ ଏଇଟା ନେଗେଟିଭ ବୋଲି? ଟେଷ୍ଟ ୱିଥଆଉଟ୍ ଟେଷ୍ଟ ତାଙ୍କେ ଘରକୁ ଛାଡ଼ିଦେଲେ ଆଉ କହିଲେ ଯେ ହୋମ୍ କ୍ୱାରେଣ୍ଟାଇନ୍ ରହିବ। ମୁଁ ଡିମାଣ୍ଡ କରୁଛି ଯେ କ'ଣ ପାଇଁ ତାଙ୍କେ ଟେଷ୍ଟ କରିଲେନି ଆଉ ଥରେ? ଯେତେବେଳେ ମୋ ମାମୁଁ ଆଉ ଥରେ ଘରେ ଆସିକି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ, ତାଙ୍କୁ ସିମ୍ପଟମ୍ସ ଆସିଲା, ବ୍ରିଦିଂ ପ୍ରୋବ୍ଲେମ୍ ହେଲା। ଯଦି ତାଙ୍କେ ନେଗେଟିଭ ଥିଲେ ତାହେଲେ କ'ଣ ପାଇଁ ତାଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ଆସିଲା? ଯେତେବେଳେ ତାଙ୍କେ ଡିସଚାର୍ଜ କଲେ କ'ଣ ପାଇଁ ଟେଷ୍ଟ କରାହେଲାନି? ଯେତେବେଳେ ବ୍ରିଥିଂ ପ୍ରୋବ୍ଲେମ୍ ଆସିଲା ତାଙ୍କୁ ନେଇକି ସିଟି ହସ୍ପିଟାଲରେ ଜଏନ୍ କରାହେଲା। ସିଟି ହସ୍ପିଟାଲରେ ବି ଠିକ୍ସେ ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ, ଓ ଡକ୍ଟର ବି ଠିକ୍ସେ ରାଉଣ୍ଡିଂରେ ଆସୁନି କି କିଛି ନାହିଁ। ଆଉ ସେଇଠି ସିରିୟସ୍ ପେସେଣ୍ଟ ମାନେ ଅଛନ୍ତି, ଗୋଟେ ୱାର୍ଡ଼ରେ କିମ୍ବା ଗୋଟେ ରୁମ୍ରେ କେଉଁଠି ବି ଗୋଟେ ଆଟେଣ୍ଡର ନାହିଁ କି ଗୋଟେ ନର୍ସ ନାହିଁ। ସିରିୟସ୍ ପେସେଣ୍ଟକୁ ଯଦି କ'ଣ ଲାଗିଲା ସେ କାହାକୁ ଯାଇକି କହିବ? ସେଠି ଗୋଟେ ଆଟେଣ୍ଡର ବି ନାହିଁ କି ଗୋଟେ ନର୍ସ ବି ନାହିଁ। ସେଇଠୁ ସିଟି ହସ୍ପିଟାଲରେ ବି ତାଙ୍କର ସିଚୁଏସନ୍ ବହୁତ କ୍ରିଟିକାଲ ହେଲା। ସେଇଠୁ ଆମେ ଟାଟା କୋଭିଡ଼ ସେଣ୍ଟରକୁ ଟ୍ରାନ୍ସଫର କରିଲୁ। ଟାଟା କୋଭିଡ଼ ସେଣ୍ଟରରେ ବି ଅକ୍ସିଜେନ୍ ନାହିଁ, କିଛି ନାହିଁ, ଗୋଟେ 4 ଘଣ୍ଟାରେ ଅକ୍ସିଜେନ୍ ସରିଯାଉଛି। ତାଙ୍କେ ଫୁଲ୍ ଅକ୍ସିଜେନ୍ ସିଲିଣ୍ଡର ଲଗାଉଛନ୍ତି କି କେଉଁ ସିଲିଣ୍ଡର ଲଗାଉଛନ୍ତି ସେମାନେ ହିଁ ଜାଣନ୍ତି। 4 ଘଣ୍ଟାରେ ଅକ୍ସିଜେନ୍ ସରିଯାଉଛି, ହେଲ୍ପଲାଇନ୍ ନମ୍ବରକୁ କଲ୍ କଲେ କିଛି ରେସ୍ପନ୍ସ ନାହିଁ। ହେଲ୍ପଲାଇନ୍ ନମ୍ବରକୁ କାଲି ମୁଁ ରାତି 12ଟାରୁ ଘଣ୍ଟେ ଯାଏଁ ଗୋଟେ 30 ଥର କଲ୍ କରିଥିବି, କିଛି ବି ରେସ୍ପନ୍ସ ନାହିଁ। ପଞ୍ଜାବ ହେଲ୍ପଲାଇନ୍ ନମ୍ବରରୁ ମୋତେ 2ଟା ନମ୍ବର ଦେଲେ ତାଙ୍କେ, ସେ 2ଟା ନମ୍ବରକୁ କଣ୍ଟାକ୍ଟ କର ବୋଲି, ରଞ୍ଜିତ ରାଉତ ଆଉ ଉମା ମିଶ୍ର, ତାଙ୍କୁ ମଧ୍ୟ ଗୋଟେ 30ଥର କଲ୍ କରିଥିବି, କିଛି ବି ରେସ୍ପନ୍ସ ନାହିଁ। ତାପରେ ଯାଇକି ମୁଁ କମିଶନରଙ୍କ ନମ୍ବର କେଉଁଠୁ କଲେକ୍ଟ କଲି। କମିଶନରଙ୍କୁ ଯେତେବେଳେ କଲ୍ କଲି ତାଙ୍କେ ଯାଇ କହିଲେ କି ମୁଁ ଇନଫର୍ମେସନ୍ ଦେଇଦେଇଛି, 15-20 ମିନିଟ୍ ଭିତରେ ପେସେଣ୍ଟକୁ ଦେଖିବେ ଡକ୍ଟରମାନେ। କିନ୍ତୁ ଘଣ୍ଟାଟେ ଯାଇ କେହି ବି ଦେଖିବାକୁ ଆସିଲେନି। ଟାଟା କୋଭିଡ଼ ସେଣ୍ଟର ମେ ବି ସେହି ପ୍ରୋବ୍ଲେମ୍, ଏତେ ସିରିୟସ୍ ପେସେଣ୍ଟ ଅଛନ୍ତି, ସେ ୱାର୍ଡ଼ରେ କି ସେ ରୁମ୍ରେ ଗୋଟେ ବି ନର୍ସ ଗୋଟେ ବି ଆଟେଣ୍ଡର ନାହାନ୍ତି। ଯଦି ସିରିୟସ୍ ପେସେଣ୍ଟକୁ କ'ଣ ହେଲା ତାହେଲେ ସେମାନେ କାହାକୁ କହିବେ, କ'ଣ କରିବେ? ଆଉ ରାତିରେ ଆସିକି ପେସେଣ୍ଟସ୍ମାନଙ୍କୁ ଚେକ୍ ବି କରୁନାହାନ୍ତି କି ଅକ୍ସିଜେନ୍ ଅଛି କି ନାହିଁ, ଅକ୍ସିଜେନ୍ ସରିଲା କି କ'ଣ, କି ପେସେଣ୍ଟକୁ କ'ଣ ଦରକାର, ଗୋଟେ ବି ଆଟେଣ୍ଡର ନାହାନ୍ତି କି ଗୋଟେ ବି ନର୍ସ ନାହାନ୍ତି। ଲୋକ ଏଇଠି ଟାଟା କୋଭିଡ଼ ସେଣ୍ଟରରେ ହଉ କି ସିଟି ହସ୍ପିଟାଲରେ ହଉ ମରୁଛନ୍ତି, କିନ୍ତୁ ସେହି ପେସେଣ୍ଟ ଯଦି ଭୁବନେଶ୍ୱର ଯାଉଛି ସେ ବଞ୍ଚିକି ଆସୁଛି। ଏଟାର ରିଜନ୍ କ'ଣ? କାରଣ ନା ଏଠି ଠିକ୍ସେ ଟ୍ରିଟମେଣ୍ଟ ହେଉନି। ମୁଁ ପ୍ଲିଜ୍ କରୁଛି ଏଟଲିଷ୍ଟ ଏଠି ଟ୍ରିଟମେଣ୍ଟ ଠିକ୍ସେ କରନ୍ତୁ। ଲୋକ ପୋକ ମାଛି ମରିଲା ଭଳିଆ ମରୁଛନ୍ତି ଏଠି। ହେଲ୍ପଲାଇନ୍ ନମ୍ବରରୁ କିଛି ବି ରେସ୍ପଣ୍ଡ ନାହିଁ, ଏଟଲିଷ୍ଟ ହେଲ୍ପଲାଇନ୍ ନମ୍ବରରେ ରେସ୍ପଣ୍ଡ କରନ୍ତୁ। ଯଦି ପେସେଣ୍ଟ କହିପାରୁନି, ପେସେଣ୍ଟମାନଙ୍କର ରିଲେଟିଭ୍ କଲ୍ କରିକିରି କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ଏଟଲିଷ୍ଟ ହେଲ୍ପଲାଇନ୍ ନମ୍ବରରୁ ରେସ୍ପଣ୍ଡ କରନ୍ତୁ। ହେଲ୍ପଲାଇନ୍ ନମ୍ବରକୁ 130 ଥର ଫୋନ୍ କରିଥିବି, କେହି ବି ରେସ୍ପଣ୍ଡ ନାହିଁ। ରଞ୍ଜିତ ରାଉତକୁ ବି ଗୋଟେ 20 ଥର କଲ୍ କରିଥିବି, କେହି ବି ରେସ୍ପଣ୍ଡ ନାହିଁ। ଗଞ୍ଜାମ ହେଲ୍ପଲାଇନ୍ ନମ୍ବରକୁ କଲ୍ କଲି, ସେମାନେ କହିଲେ କି ଆମେ ଡକ୍ଟରକୁ ହ୍ୱାଟ୍ସଆପ୍ କରିଦେଇଛୁ, ସେମାନେ ରେସ୍ପଣ୍ଡ ଏବେ ଯାଇ କିଛି କରିନାହାନ୍ତି। ବାଧ୍ୟ ହୋଇକିରି ମୋତେ କୁଆଡ଼ରୁ କମିଶନରଙ୍କ ନମ୍ବର ମିଳିଲା। ସେ କମିଶନରଙ୍କ ନମ୍ବରକୁ କଲ୍ କରିବାରୁ ତାଙ୍କେ ପିକ୍ କଲେ। ତାଙ୍କେ କହିଲେ କି ମୁଁ ଇନଫର୍ମେସନ୍ ଦେଇଦେଇଛି, ସେମାନେ 15-20 ମିନିଟ୍ରେ ଆସି ଟ୍ରିଟମେଣ୍ଟ କରି, ମାତ୍ର ଘଣ୍ଟାଟେ ଯାଇ କେହି ବି ଆସିବାକୁ ନାହିଁ। ଏଗେନ୍ ମୁଁ କମିଶନରକୁ କଲ୍ କଲି, ଘଣ୍ଟାଟେ ହେଲାଣି କେହି ବି ଆସିନାହାନ୍ତି। ତାଙ୍କେ ସେଠି ବହୁତ କଷ୍ଟ ପାଉଛନ୍ତି, ତାଙ୍କୁ ବ୍ରିଥିଂ ପ୍ରୋବ୍ଲେମ୍ ବହୁତ ଜୋର୍ରେ ହେଲାଣି। ତାପରେ ରଞ୍ଜିତ ରାଉତ ମୋତେ କଲ୍ କରିକି କହୁଛନ୍ତି କି କ'ଣ ଆପଣ ସେତେବେଳେ ଦିନକୁ 3ଥର ଆପଣ କମ୍ପ୍ଲେନ୍ କଲେଣି, ଆପଣ ଖାଲି କମ୍ପ୍ଲେନ୍ କରୁଛନ୍ତି, ପେସେଣ୍ଟ ଷ୍ଟେବୁଲ୍ ଅଛି, କ'ଣ ପାଇଁ କମ୍ପ୍ଲେନ୍ କରୁଛନ୍ତି ଏମିତି କହିଲେ। 2ଟା ରାତିରେ ଆସିକିରି ତାଙ୍କୁ ଚେକ୍ କଲେ। ତାପରେ ସକାଳ 8ଟା ବେଳକୁ ଆମେ ଯେତେବେଳେ ବାରମ୍ବାର କଲ୍ କରୁଛୁ ଆମ ମାମୁଁ ପାଖକୁ, ମାମୁଁ କଲ୍ ଉଠାଉନାହାନ୍ତି। ତାପରେ ଆମକୁ ଗୋଟେ ନମ୍ବରରୁ କଲ୍ ଆସୁଛି ସେଇଠାରୁ କୋଭିଡ଼ ସେଣ୍ଟରରୁ କି ତ ମାମୁଙ୍କର ହାଲତ ବହୁତ କ୍ରିଟିକାଲ୍ ଅଛି, ତାଙ୍କୁ ଆମେ ଭେଣ୍ଟିଲେଟର୍ରେ ରଖିଛୁ। ଏଗେନ୍ 11ଟା ବେଳକୁ ଆଉ ଥରେ କଲ୍ ଆସୁଛି ଯେ ତମ ମାମୁଙ୍କର ଦେହାନ୍ତ ହୋଇଯାଇଛି। ଯଦି ତାଙ୍କେ ଘଣ୍ଟେ ରାତିରେ ଷ୍ଟେବଲ୍ ଥିଲେ, ତମେ ଯଦି ଠିକ୍ସେ ଚେକ୍ କରୁଛ, ଘଣ୍ଟେ ରାତିରେ ଷ୍ଟେବଲ୍ ଥିଲେ, ତାହେଲେ 4ଟା ରାତିରେ ତମେ କହୁଛ ଯେ 4ଟା ରାତିରେ ଆମେ ତାଙ୍କୁ ଭେଣ୍ଟିଲେଟର୍କୁ ନେଲୁ, ଯଦି ଷ୍ଟେବଲ୍ ଥିଲେ ସାଙ୍ଗେ ସାଙ୍ଗେ କେମିତି ଏତେ ବଡ଼ ସିଚୁଏସନ୍ ହୋଇଗଲା ତାଙ୍କର? କାହିଁକି ଗୋଟେ ସିରିୟସ୍ ପେସେଣ୍ଟ ପାଖରେ ଗୋଟେ ବି ଆଟେଣ୍ଡର ରହୁନା?
ପାଉନାହାନ୍ତି ଏଟଲିଷ୍ଟ ଗୋଟେ ଗୋଟେ ପର୍ସନ୍ ପାଖରେ ଯଦି ଗୋଟେ ଗୋଟେ ଆଟେଣ୍ଡର୍ ରହିପାରୁନାହାନ୍ତି ଏଟଲିଷ୍ଟ ଗୋଟେ ୱାର୍ଡ଼ରେ ଅଦରୱାଇଜ୍ ଗୋଟେ ରୁମ୍ରେ ଏଟଲିଷ୍ଟ ଗୋଟେ ନର୍ସ କିମ୍ବା ଆଟେଣ୍ଡର୍ ରୁହନ୍ତୁ ସେଥିପାଇଁ ସେ ସିରିୟସ୍ ପେସେଣ୍ଟ ମାନେ ବହୁତ ସଫର ହେଉଛନ୍ତି ସେଇଠି ମୁଁ ଏଟଲିଷ୍ଟ ଏତିକି ପ୍ଲିଜ୍ କରୁଛି ଯେ ଏଟଲିଷ୍ଟ ଗୋଟେ ରୁମ୍ରେ ଗୋଟେ ନର୍ସ କିମ୍ବା ଗୋଟେ ଆଟେଣ୍ଡର୍କୁ ରଖନ୍ତୁ